ଜଗା। ମାନେ ତମକୁ ମୁଁ ଅନୁରୋଧ କରୁଛି, ମୋ ନାଁ ହେଉଛି ଜଗା, ଆମ ଘର ହେଉଛି ପଟ୍ଟାମୁଣ୍ଡି ଶ୍ରୀରାମପୁର। ମୋ ସ୍ତ୍ରୀ ନାଁ ହେଉଛି ରୁନୁ। ମୋ ସ୍ତ୍ରୀ ଗୋଟେ ମୋ ପୁଅକୁ, 2 ବର୍ଷର ପୁଅକୁ ନେଇକି ଯାଇଛି ସାଙ୍ଗରେ। ଗୋଟେ ଝିଅ ଟିକେ ଛାଡ଼ିକି ଯାଇଛି, 4 ବର୍ଷ ଝିଅ। 4 ବର୍ଷ ଝିଅକୁ ଛାଡ଼ିକି ଯାଇଛି ମୋ ପାଖରେ ଗୋଟେ ଟୋକା ସାଙ୍ଗରେ। ସେ ଟୋକା ଘର ହେଉଛି ବାଲେଶ୍ୱର ଉଦଳା। ତା ନାଁ ହେଉଛି ବାପୁନୁ, ତା ନାଁ ବାପୁନୁ, ବାପୁନୁ ପାତ୍ର। ତା ବାପା ନାଁ ହେଉଛି ରଘୁନାଥ ପାତ୍ର। ତା ବୋଉ ନାଁ ତ ମୁଁ ଜାଣିନି, ବୁଝିଲ? ତା ବୋଉ ନାଁ ମୁଁ ଜାଣିନି। ଆଉ ସେ ଟୋକା ମୋ ସ୍ତ୍ରୀକି ନେଇକି ଯାଇଛି। ତାର ଫସେଇ ଫସେଇ କ'ଣ କେମିତି କରିକି ନେଇକି ଯାଇଛି। ତାଙ୍କ ଘରେ ମୋ ସ୍ତ୍ରୀ ରହୁଛି, ମୋ ପୁଅକୁ ବି ସେ ରଖୁଛି। ମୁଁ ତାକୁ ଫୋନ୍ କରି କହିଲା, ମୋ ପୁଅ, ମୋ ପୁଅକୁ ଆଉ ମୋ ସ୍ତ୍ରୀକି ଛାଡ଼େ। ସେ ଟୋକା କହୁଛି, ନା, ମୁଁ ଛାଡ଼ିବି ନା। ସେ ତୋ ସ୍ତ୍ରୀ ମୋର, ମୁଁ ତାକୁ ବାହା ହେଇଯାଇଛି। ତୋ ପୁଅ ବି ମୋର, ସେ ତୋ ସ୍ତ୍ରୀ ବି ମୋର, ଆଉ ମୁଁ ତାକୁ ବାହା ହେଇଛି, ମୁଁ ତାକୁ ରଖୁଛି। ଜାଣିଲ ଭାଇ ଭଉଣୀମାନେ, ସାଙ୍ଗମାନେ, ଦେଖ, ସେ ଟୋକା ଏଇଭଳିଆ କହୁଛି। ମୁଁ ଏବେ କ'ଣ କରିବି? ମୋର ତ ମୋ ସ୍ତ୍ରୀ ଦରକାର କି ମୋ ପୁଅ ଦରକାର। ମୋ ଜୀବନ ଭବିଷ୍ୟତରେ ସେ କିଭଳିଆ ମଣିଷ, ତା ବାପା ବୋଉମାନେ ସେ କେମିତି କ'ଣ ତାକୁ ରଖୁଛନ୍ତି, ମୁଁ ସେଇ କଥା ଭାବୁଛି। ସେ ଟୋକା କେମିତି ରଖୁଛି, ତା ବାପା ବୋଉମାନେ କେମିତି ରଖୁଛନ୍ତି, ତମେ ଟିକେ ବିଚାର କରିକି କୁହନି। ଭାଇକି ଟିକେ ହେଲ୍ପ କରନ୍ତୁ। ଭାଇ ଅସୁବିଧାରେ ଅଛନ୍ତି। ଭାଇକି ଟିକେ ହେଲ୍ପ କର ଭାଇ। ଯେଉଁମାନେ ଏ ଭିଡ଼ିଓ ଦେଖୁଛ, ଟିକେ ସେୟାର କର, କମେଣ୍ଟ କର, ଲାଇକ୍ କର। ଜୟ ଜଗନ୍ନାଥ ଫ୍ରେଣ୍ଡ। ମାନେ ତମକୁ ମୁଁ ଅନୁରୋଧ କରୁଛି, ମୋ ନାଁ ହେଉଛି ଜଗା, ଆମ ଘର ହେଉଛି ପଟ୍ଟାମୁଣ୍ଡି ଶ୍ରୀରାମପୁର। ମୋ ସ୍ତ୍ରୀ ନାଁ ହେଉଛି ରୁନୁ। ମୋ ସ୍ତ୍ରୀ ଗୋଟେ ମୋ ପୁଅକୁ, 2 ବର୍ଷର ପୁଅକୁ ନେଇକି ଯାଇଛି ସାଙ୍ଗରେ। ଗୋଟେ ଝିଅ ଟିକେ ଛାଡ଼ିକି ଯାଇଛି, 4 ବର୍ଷ ଝିଅ। 4 ବର୍ଷ ଝିଅକୁ ଛାଡ଼ିକି ଯାଇଛି ମୋ ପାଖରେ ଗୋଟେ ଟୋକା ସାଙ୍ଗରେ। ସେ ଟୋକା ଘର ହେଉଛି ବାଲେଶ୍ୱର ଉଦଳା। ତା ନାଁ ହେଉଛି ବାପୁନୁ, ତା ନାଁ ବାପୁନୁ, ବାପୁନୁ ପାତ୍ର। ତା ବାପା ନାଁ ହେଉଛି ରଘୁନାଥ ପାତ୍ର। ତା ବୋଉ ନାଁ ତ ମୁଁ ଜାଣିନି, ବୁଝିଲ? ତା ବୋଉ ନାଁ ମୁଁ ଜାଣିନି। ଆଉ ସେ ଟୋକା ମୋ ସ୍ତ୍ରୀକି ନେଇକି ଯାଇଛି। ତାର ଫସେଇ ଫସେଇ କ'ଣ କେମିତି କରିକି ନେଇକି ଯାଇଛି। ତାଙ୍କ ଘରେ ମୋ ସ୍ତ୍ରୀ ରହୁଛି, ମୋ ପୁଅକୁ ବି ସେ ରଖୁଛି। ମୁଁ ତାକୁ ଫୋନ୍ କରି କହିଲା, ମୋ ପୁଅ, ମୋ ପୁଅକୁ ଆଉ ମୋ ସ୍ତ୍ରୀକି ଛାଡ଼େ। ସେ ଟୋକା କହୁଛି, ନା, ମୁଁ ଛାଡ଼ିବି ନା। ସେ ତୋ ସ୍ତ୍ରୀ ମୋର, ମୁଁ ତାକୁ ବାହା ହେଇଯାଇଛି। ତୋ ପୁଅ ବି ମୋର, ସେ ତୋ ସ୍ତ୍ରୀ ବି ମୋର, ଆଉ ମୁଁ ତାକୁ ବାହା ହେଇଛି, ମୁଁ ତାକୁ ରଖୁଛି। ଜାଣିଲ ଭାଇ ଭଉଣୀମାନେ, ସାଙ୍ଗମାନେ, ଦେଖ, ସେ ଟୋକା ଏଇଭଳିଆ କହୁଛି। ମୁଁ ଏବେ କ'ଣ କରିବି? ମୋର ତ ମୋ ସ୍ତ୍ରୀ ଦରକାର କି ମୋ ପୁଅ ଦରକାର। ମୋ ଜୀବନ ଭବିଷ୍ୟତରେ ସେ କିଭଳିଆ ମଣିଷ, ତା ବାପା ବୋଉମାନେ ସେ କେମିତି କ'ଣ ତାକୁ ରଖୁଛନ୍ତି, ମୁଁ ସେଇ କଥା ଭାବୁଛି। ସେ ଟୋକା କେମିତି ରଖୁଛି, ତା ବାପା ବୋଉମାନେ କେମିତି ରଖୁଛନ୍ତି, ତମେ ଟିକେ ବିଚାର କରିକି କୁହନି। ଭାଇକି ଟିକେ ହେଲ୍ପ କରନ୍ତୁ। ଭାଇ ଅସୁବିଧାରେ ଅଛନ୍ତି। ଭାଇକି ଟିକେ ହେଲ୍ପ କର ଭାଇ। ଯେଉଁମାନେ ଏ ଭିଡ଼ିଓ ଦେଖୁଛ, ଟିକେ ସେୟାର କର, କମେଣ୍ଟ କର, ଲାଇକ୍ କର। ଜୟ ଜଗନ୍ନାଥ ଫ୍ରେଣ୍ଡ।